ଆଜ୍ଞା 23 ବର୍ଷ ବୟସରୁ ମୁଁ କାମ କଲିଣି। ହଁ, ସକାଳୁ ଉଠି ରାତି 4 ହେଲେ ମୁଁ ଗାଧୋଇବାକୁ ଯିବି। ଗାଧୋଇ ସାରି ଆସି ଅବକାଶ ଠାସଜ କରି ମହାପ୍ରଭୁଙ୍କ ଅବକାଶ ପାଇଁ ଠାସଜ ଦେବି। ହଁ, ଇଏ ଗୋଟେ ଆନନ୍ଦମୟ ଆମକୁ ଲାଗିଛି। ହଁ, ଆଉ କ'ଣ କହିବା ଅଧିକା। ନୀତିକାନ୍ତି ଯେତେବେଳେ ଯାହା ହେଉଛି ଆମେ ଯୋଗଯୋଗ କରି କରିକିରି ଆଉ ଏମିତି କାମ ଚାଲିଛି। ଆଉ କ'ଣ, ସକାଳ ଭୋର 5 ଆମର ମଙ୍ଗଳା ଆଳତି, ତା'ପରେ ଅବକାଶ, ଅବକାଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ 10:30 ସକାଳ ଧୂପ, ମଧ୍ୟାହ୍ନ 12 ଆସିକି ଆମର ହେଉଛି ଦ୍ୱିପହର ଧୂପ, ତା'ପରେ ସନ୍ଧ୍ୟା 6 ହେଉଛି ଟେରା, ସନ୍ଧ୍ୟା ଆଳତି, ତା'ପରେ 8:30 ରାତି 8:30 ସାୟନ ଧୂପ ହେଉଛି ଅର୍ଣ୍ଣ ଧୂପ, ତା'ପରେ ବେଶ ଲାଗି ହୋଇ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ହେଉଛି, ବଡ଼ସିଂହାର ହୋଇ ଖଟ ସେଜ ହୋଇ ପହଁରି ପଡ଼ୁଛନ୍ତି। କ'ଣ କେମିତି କ'ଣ, କେତେ ଆପଣ ସକାଳୁ ଉଠିକି ନିଦରୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେତେ ଅନୁଭୂତି, କେତେ ଏତେ ଶକ୍ତି, ଏତେ ଉର୍ଜା କେଉଁଠୁ ପାଉଛନ୍ତି ଆପଣ? ତାଙ୍କ ଅନୁଭୂତି ନା ଅପଳ, ତାଙ୍କୁ କି ସୃଷ୍ଟିକର୍ତ୍ତା ସିଏ, ତାଙ୍କର ଅନୁଭୂତି ସବୁ ତାଙ୍କର ମହିମାରେ ସବୁକିଛି, ସିଏ ପ୍ରଭୁ ଉଠେଇବେ, ଆଉ କିଏ ଉଠେଇବ ସଂସାରେ? ସଂସାର କଲା ହେଲା ସେହି, ତାର ଅଦୁତ କରୁଣା। କେତେ ଅନୁଭୂତି ପାଉଛନ୍ତି, କେତେ ଦିନ ହେଲା ଆସୁଛନ୍ତି ମହାପ୍ରଭୁ? ତାଙ୍କ ଅନୁଭୂତି କହିବ କିଏ, ତାଙ୍କ ଅନୁଭୂତି ତାଙ୍କ ହୃଦୟରେ, ତାଙ୍କର ଯେଉଁ ହୃଦୟରେ ଯେଉଁ ସମସ୍ତଙ୍କର ହୃଦୟରେ ତା'ର ସେ ପ୍ରଭୁ, ତାର ଅତୁଳ କରୁଣା, ତାର କ'ଣ ଯାଏ ସଂସାର ଚାଲିଛି ନା, ଆଉ କିଏ ଅଛି ସଂସାର ତା ଭିତରେ ଗୋଟିକ, ଗୋଟିଏ ପୁରୁଷ ସେ ହିଁ ମହାପୁରୁଷ ଅତୁଳ କନ୍ୟା। ଯାହା ଆପଣ ମାଗିବେ, ଯାହା ମନା ସିଏ ସିଏ ହିଁ ଦେବେ। ଆପଣ ପ୍ରାନ୍ତକାଳେ ଯାହା ବଡ଼ସିଂହାର ବେଶ ସମୟରେ ଆପଣ ଦେଖିବେ, ଭୋରୁ ଆପଣ ପ୍ରଭୁଙ୍କୁ କୁହନ୍ତୁ ପ୍ରଭୁ ଏହା କରି ସେ ଅନୁସାରେ ଆପଣ ଉଠିବେ। ଆପଣ ମନସ୍କାମ କରିଲା ବାଲା ସିଏ ସୃଷ୍ଟିକର୍ତ୍ତା, ସିଏ ତାକୁ କିଏ କହିବ ତାଙ୍କ ଅର୍ପଣା କରୁନା, ତାଙ୍କର ଅଦ୍ଭୁତ କରୁନା ସିଏ। ଆପଣ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୂଜାରୀ ନିଜକୁ ସାମିଲ କରୁଛନ୍ତି, କେତେ ଦିନ ହେଲା ପ୍ରଭୁଙ୍କର ଆପଣ ସୁଆର ମଧ୍ୟ ଅଛନ୍ତି, କ'ଣ କ'ଣ ଦେବି ଅନୁଭୂତି, ସକାଳୁ ଆସୁଛନ୍ତି ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ସକାଳୁ ସକାଳୁ ମିଳୁଛି ଆପଣଙ୍କୁ, କେତେ ଆପଣଙ୍କୁ ଯେଉଁ ଦିବ୍ୟ ଅନୁଭୂତି ମିଳିଛି? ଜଗନ୍ନାଥଙ୍କର ସେବା କରିବା ଗୋଟେ ମହତ୍ତ୍ୱପୂର୍ଣ୍ଣ, ତାଙ୍କରି ସେବାରେ ଆମେ ବର୍ତ୍ତମାନ ସଦାବେଳେ ଚିର ଉପକୃତ ହେଉଛୁ। ଆଉ ସକାଳୁ ସକାଳୁ ଉଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ଯାହାକି ଆମର ଦିନଯାକ ଆନନ୍ଦମୟ ହେଉଛି, ତେଣୁକରି ତାଙ୍କରି ଦୟାରେ ଆମେ ଚାଲିଛୁ। ଆଉ ନୀତିକାନ୍ତି ହେଉଛି ଆମର ସକାଳ 5 ବେଳକୁ ମଙ୍ଗଳା ଆଳତି ହେଉଛି, ଆଉ 6 ବେଳକୁ ବଲ୍ଲଭ ହେଉଛି, ଆଉ 10:30 ଆମର ଖେଚେଡ଼ି ଭୋଗ ଲାଗୁ ହେଉଛି, ଖେଚେଡ଼ି ବେସର ମହୁର ଡାଲି ଖଟା ଏମିତି ଶଙ୍ଖୁଡ଼ି ଧୂପ ହେଉଛି, ଆଉ ମଧ୍ୟାହ୍ନ 12 ବେଳକୁ ଆମର ଅନ୍ନ ଡାଲି କ୍ଷୀରି ପିଠା ସିଏ ବି ଲାଗୁ ହେଉଛି, ତା'ପରେ ମନ୍ଦିର ପହଡ଼ ପଡ଼ୁଛି, ଆମେ ସେବା ସେମାନେ 12:30 ହେଲେ ଘରକୁ ଯିବା ଆସିବା କରୁଛୁ। ଆଉ ପୁଣି ସନ୍ଧ୍ୟା 5 ବେଳକୁ ପୁଣି ଟେରା ଭୋଗ ହେଉଛି କାକେରା, ପୁଣି 8:30 ବେଳକୁ ପୁଣି ଶଙ୍ଖୁଡ଼ି ଧୂପ ହେଉଛି, ପୁଣି 9 ବେଳକୁ ଚନ୍ଦନ ନୀତି ହେଉଛି, ଆଉ ଚନ୍ଦନ ନୀତି ସରିଲା ପରେ ବଡ଼ସିଂହାର ହେଉଛି, ବଡ଼ସିଂହାର ସରିଲା ପରେ ଖଟ ସେଜ ପଡ଼ୁଛି, ପହଡ଼ ପକାଇ ଠାକୁରଙ୍କୁ ପୁଣି ଘରକୁ ଯାଉଛୁ। ଆଉ